ସାମାଜିକ ସୁରକ୍ଷା ଅଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା କ୍ଷମତା ଏକ୍ସପ୍ରେସ୍ ଶିବିର ଅଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 26ଟି ପଞ୍ଚାୟତର 100 ଜଣ ଭିନ୍ନକ୍ଷମ ନାମକରଣ କରିଥିଲେ। ସେଥିମଧ୍ୟରୁ ଆଇ ଟେଷ୍ଟ 24 ଜଣ, ଅଡ଼ିଓଲୋଜି 16 ଜଣ, ସ୍ପିଚ୍ ଥେରାପି 14 ଜଣ, UDID ରେଜିଷ୍ଟ୍ରେସନ 70 ଜଣ ଏଥିରେ ଯୋଗଦାନ କରିଥିଲେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ ଭୁବନେଶ୍ୱର ମାଧ୍ୟମରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ସହାୟତା ଏବଂ ଯେଉଁ DSSO ସାର୍ ଅଛନ୍ତି DSSO ସହାୟତାରେ ଟୋଟାଲ ଡିଷ୍ଟ୍ରିକ୍ଟରେ ଅଲ୍ଟୁଗେଦର 22ଟା କ୍ୟାମ୍ପ କରିବାର ଅଛି। ଆମର ଯିଏ ଡାଇରେକ୍ଟର ଅଛନ୍ତି ପ୍ରଫେସର ସତ୍ୟନାରାୟଣ ମହାପାତ୍ର, ତାଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପ୍ରଶାସନ, ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ ଭୁବନେଶ୍ୱର, ପଲସରା BDO ଶ୍ରୀ ଶମ୍ଭୁନାଥ ନନ୍ଦୀ, PA ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, GPEO ଶ୍ରୀ ଗୋପବନ୍ଧୁ ବେହେରା, GRS ଶ୍ରୀ ଦାଶରଥୀ ବେହେରା, ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।